देखो सहर एठू अनेक दूर आम गाड़ी तो हठात के खराब हुए कौन कह तुम गोटे कम कर मेकानिक डाकी दियो आम गाड़ी सज कर एठू चली जा देखो एबे जाई तुम मेकानिक कह दियो से आम गाड़ी सज कर आम एठू चली जा हाथी मान को उपद्रव आज राति का कष्ट मस्ती चौकीदार बगलार की अछो खुशिया कौन किसी असुविधा है कि मत कहीं डाकिए बाबू चौकीदार हम गाड़ी असुविधा है आज रातिका हाँ आपण तो आसी एटी अनेक थर राति बिते जाइछन्ती ता छडा मां भी आपण को संगरी होछन्ती ए राति रे जीवाटा निरापद नहीं बाबू हाँ बाबू एटी हाथी मान उपद्रव तो तेणु बाहर एमती हो शब्द सीमा तुम देखिए तुम चली मत भाई भय लगुच तुम गोटे कम कर तुम शीघ्र एठी फेरी आसब नाई मा नाई एठी डरिबार किछि नाही एठी तो अनेक बाबू माने आसी राति बिते जाउछन्ती डरिबार किछि नाही बाबू आपण जानतु मो मां को पाखे जोगी बसी जानतु बाबू जानतु शीघ्र फेरी आसब मो लोक माने ताकू किडनैप करी ले जाइछन्ती मो चौकीदार नुहेंगे मो कुख्यात ड्रग्स व्यापारी सहजरे मारे छटपट कराए तरफ
अमीर तो स्वामी मो लोक सहित 10 लाख टंकार प्रांत सीज करला मरिब আজি তোমরা দুইটা আজি এইଠି মরিব হাତ ଯୋଡୁଛି ମୁଁ ମୋ ସ୍ୱାମୀକି ବୁଝାଇ ଦେବି ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ ଛାଡ଼ି ଦେବି? ଯଦି କିଛି ଦୋଷ କରିଛନ୍ତି ମୁଁ ମୋ ସ୍ୱାମୀକି ବୁଝାଇ ଦେବି ଆମେ ଏ ସହର ଛାଡ଼ି ଚାଲିଯିବୁ କିନ୍ତୁ ଦୟାକରି ମତେ ଛାଡ଼ି ଦିଅନ୍ତୁ ଖାଇଲା ବାଘକୁ ଥରେ ଛାଡ଼ିଦେଲେ ବିପଦକୁ ମାନେ तो स्वामीटा सुरक्षित ଅଛି ନା ସ୍ୱାମୀଟା ଆସିବା ପୂର୍ବରୁ ଆସିନି ଆମେ ଟିକେ ଦେହକୁ ଦେହ ମିଳେଇ ଦେବା ଭଲରେ କହୁଛି ମତେ ଛୁଇଁନା ଆଉ ମତେ ଛୁଇଁବା ପୂର୍ବରୁ ତୁ ଜଳି ପୁଣି ପାଉଁଶ ହେଇଯିବୁ ଦେଖିବ ସେ ନିଆଁରେ ଟିକେ ଜଳି ପୁଣି ପାଉଁଶ ହବା ଆସୁନୁ
ये कौन कौन राक्षस तू मोरी आखि सामना आगे मो स्वामी की मारी देलु तर चाली जागरण देली ना ये रोल करची तुमको तुम लाज शरम लगुना एत समय है तुम शुई पड़ निद लगुना अरे अरे एमती बुढ़िया मन को ठिया कौन अरे चुपचाप ठिया कौन अरे तुमको शुभुची ना नहीं अरे कह तुमको शुभुची ना नहीं नाई मो बापा काली रात गोटे क्रिमिनाल को धरवा लेट हो घर को फेर फेर डेरी होगा से शोई पड़े नाई मो बापा
କାଲି କମ୍ପାନୀ ଟିକେ ଅଧିକ କାମ ରହିଗଲା କାଲି ତ ଲେଟ୍ ହେଇଗଲା ଖାଲି ଶୋଇପଡ଼ିବି ଆଉ ବାବା କଥା କଣ କି ମୋ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା ପଢାପଢି କରୁ କରୁ ରାତି ହେଇଗଲା ଆଉ ତେଣୁ ଶୋ ଡେରିରେ ଶୋଇଲି ଆଉ ଟିକେ ଉଠିବା ଲେଟ୍ ହେଇଗଲା ଆଉ କଣ ବାସ୍ ଆଉ ସଫେଇ ଦେବା ଦରକାର ନାହିଁ ତୁମେ ଯେ କେତେ ସତ କଥା କହୁଛ ମୋତେ ବେଶ ଭଲ ଭାବରେ ଜଣା ଆରେ ମିଛ ପାଇଁ ଠକିବା ପାଇଁ ଚେଷ୍ଟା କରିବନି ହେଲା ବାପା ପରେ ପସ୍ତେଇବ ଆଉ ସେ ଗୌରଟା କଣ କରେ ଏ ଗୌର ଚାଷଟି ଯାହାର କିଏ ରଙ୍ଗ ତାହାର ସେ ପର ଜଗାଉଛି ଏ ଦୁନିଆକୁ ଆହାର ମୁଁ ଗୌର ଏ କାହାର ଆରେ ଗୌର ତୁ କଣ କହୁଥିଲୁ ନୁହେଁ କାହାର ନୁହେଁ ଆଉ କଣ ବାପା ବୁଝିଲ ବାପା ସଦା କମ୍ପାନୀକୁ ଗଲା ତା ହିସାବ ସେ ଦେଇଦେଲା ଆଉ ଆମ ରୂପା ସେ ତ କଲେଜକୁ ଯାଏ ସେ ହୁଣ୍ଡି ସବୁ ମିଛ ପାଠ ପଢା ଦେଇଥିବ ଆଉ ମୁଁ ମୁହଁନ୍ଦାରରୁ ଯାଏ ଯେ ମୁହଁନ୍ଦାର ହେଲେ ଫେରେ ମୋ ହିସାବ କେହି ରଖନ୍ତି ନାହିଁ ତେଣୁ ମୁଁ ଗୌର ନୁହେଁ କାହାର ମୁଁ ପରା ଜଗାଉଛି ଏ ଘରକୁ ଆହାର ନାଇଁ ମ ଭାଇ ଆଉ ସେମିତି ହବନି ଏଇ ଜଣକ ଭାଇ ରହିବ ଆଉ ଇଏ ବାବରେ ବାପ ସବୁ କହିବୁ ସେ ବାବା ଜମା କହିବୁ ନାହିଁ ଭାଇ ଇରେ ଭାଉଜ କଣ ହେବ କିରେ ତୁମେ ଯାହା କୁହ ପଖାଳ ସାଙ୍ଗକୁ ବଢି ଚୁରା ଆମ୍ବ ଆଚାର ପାମ୍ପଡ଼ ଶୁଖୁଆ ଭଜା ଆହା କି ମଜା ଖାଉ ଶୁଣୁ ମୁଁ ଏ ଘର କାମ ଆଉ ଜମା କରିପାରିବିନି ଏ ଘର କାମ ଯୋଗୁଁ ମୋ ପାଠ ପଢା ଖରାପ ହଉଛି ମୁଁ କିଛି ବି କରିପାରିବିନି ମୁଁ ବି ରୂପା କଥା ଭାଉଜ ନଥିବାରୁ ଆମେ ସବୁ ଅଳସୁଆ ହେଇଗଲୁ ଇରେ ହେ ମୁଁ ଘରେ ନଥିବା ସମୟରେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ ମୋ ଦ୍ୱାରା ସେ ବାପ ହେଇପାରିବ କାହିଁକି ବାହା ହେଇପାରିବନି କଥା ନୁହେଁ ବାପା ମତେ ଝିଅ ପିଲା ଗୁଡାକୁ ଦେଖିଲେ ଭାରି ଲାଜ କେମିତି ଅଜଣା ଝିଅ ସହିତ କଥା ହେବି ଯେ ଭାଇ ଝିଅ ପିଲା ତମେ ସମସ୍ତେ ବାଧ୍ୟ କଲେ କୁଆଡେ ନାଇଁ କୁଆଡେ ଲୁଚି ପଳେଇବି ଏତେ ଖୋଜିଲେ ବି ଜମା ପାଇବନି ଗୌର ତୁ ରାଗିଛୁ କହିବୁ ନା ମୁଁ ଗୌର